ବନ୍ଦେ ଉତ୍କଳ ଜନନୀ। ହେ ଅଧିକା କଥା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ରମାକାନ୍ତ ପତି ଆପଣଙ୍କ ଆଗରେ କିଛି ଉପସ୍ଥାପନ କରିବାକୁ ଯାଉଛି। ଦେଖନ୍ତୁ, ଏ ସଂସାର ବିଚିତ୍ର। ଆପଣ ଯାହା କିଛି କରନ୍ତୁ ନା କାହିଁକି, ଯାହା କିଛି କରିବେ ଭଲ ଭାବେ ଚିନ୍ତା କରନ୍ତୁ। 100 ଥର ଚିନ୍ତା କଲା ପରେ ଗୋଟେ କାମ କରିବା, ଗୋଟେ କାମ କରିକି 100 ଥର ଚିନ୍ତା କରିବା କେଉଁଟା ଉପାଦେୟ, ଆପଣ ସେ ବିଷୟରେ ଭଲ ଭାବେ ଚିନ୍ତନ କରନ୍ତୁ। ଏ ସଂସାରରେ ଆପଣ ଯାହା କିଛି କରିବେ, ଲୋକେ କିଛି ନା କିଛି କହିବେ। ଏ ପ୍ରସଙ୍ଗରେ ଗୋଟେ ଚଟୁଳ କାହାଣୀ ଆପଣଙ୍କୁ ଉପସ୍ଥାପନ କରୁଛି। ଏ ବିଷୟରେ ତ ଆପଣ ନିଶ୍ଚିତ ଭାବରେ ଅନଭିଜ୍ଞ ନଥିବେ। ଅଜା ନାତି ଦିନେ ଘରେ ଥିବା ଗଧଟାକୁ ହାଟକୁ ବିକିବାକୁ ନେଇଯାଉଛନ୍ତି। ରାସ୍ତାରେ କିଛି ଲୋକ ଦେଖାହେଲେ, କହିଲେ, "କି ମଉସା, ଏ ଗଧଟା କୁଆଡ଼େ ନେଉଛ?" କହିଲା, "ହାଟକୁ ନେଇଯିବା।" ଜୀବନ ସାରା ପରିଶ୍ରମ କଲା, ଆଉ ଶେଷ ତାକୁ ହାଟ ବିକିବ ନା ଆଉ ତାକୁ ଟିକେ କିଛି ଗୋଟେ ବନ୍ଦୋବସ୍ତ କରିଥାନ୍ତା। ଶେଷରେ ତାକୁ ଖଟେ ଖଟି ଚଲେଇ ଚଲେଇ ନେଉଛ। ତା ପୁଣି ଚାଲିଲେ। ତାପରେ ଅଜା ବସିଲା ଗଧ ଉପରେ, ନାତି ଚାଲିଛି। ପୁଣି ଆର ଛକରେ ଦେଖାହେଲେ କିଛି ଲୋକ। ସେ ପଚାରୁଛନ୍ତି, "କି ମଉସା, ଇଏ ଗଧ ପିଠରେ କାହିଁ ବସି ଚାଲିଛ? ଛୁଆଟା ଚାଲିଛି ଆଉ।" "ନା, ହାଟକୁ ଯିବା।" ହେ, ସଂସାର ଧର୍ମ ଛାଡ଼ିଗଲାରେ। ଇଏ 80 ବର୍ଷର ବୁଢ଼ା ଗଧ ପିଠିରେ ବସିଛି, 10 ବର୍ଷର ଛୁଆଟା ଚାଲି ଚାଲି ଯାଉଛି। ଆଉ ଧର୍ମ ନାହିଁ। ହଁ, ବସ ବସ ବୁଢ଼ା, ବସିଯା। କିଛି ଦିନ ବସିଯା, ଆଉ କେତେ ଦିନ ବଞ୍ଚିବୁ? ବସିଯା। ଆଉ ବୁଢ଼ା ମାନଙ୍କୁ ଖଟକା ଲାଗିଲା, ସେ ଓହ୍ଲେଇ ପଡ଼ିଲା, ନାତିଟାକୁ ବସିଲା। ତା ଆର ଛକରେ, "ମଉସା, ଆଉ ଗଧଟା ବିକିବାକୁ ନଉଛ ନା? ଆଉ ଇଏ 80 ବର୍ଷର ବୁଢ଼ା ଚାଲିଛ, 10-12 ବର୍ଷ ଛୁଆଟା ବସିଛି ତ ଇଏ କିସ? ଇଏ ସଂସାର ଧର୍ମ ଛାଡ଼ିଗଲାରେ। ଇଏ ଛୁଆଟା ବସିଛି, ବୁଢ଼ାଟା ଚାଲି ଚାଲି ଯାଉଛି। ଇଏ ଧର୍ମ ଆଉ ନାହିଁ ନା?" ତାପରେ 2 ଜଣ ବସିକି ଚାଲିଲେ। ତାପର ଛକରେ ଫେର କିଛି ଲୋକ ଦେଖାହେଲେ। "ଇଏ ମଉସା, ଗଧଟାକୁ ବିକିବାକୁ ନେଲ? ଜୀବନ ସାରା ଖଟିଲା, ଶେଷ 2 ଜଣ ତାପରେ ସବାର ହେଇକି ଯାଉଛ ନା?" ବୁଢ଼ା ମନ ଏକଦମ ପିତା ହେଇଗଲା। ଶେଷରେ ବାଉଁଶ ଗୋଟେ ସଂଗ୍ରହ କରି, ଦଉଡ଼ି ଗୋଟେ ବାନ୍ଧି, ଆଉ ଗଧର ଚାରି ଗୋଡ଼ିକୁ ବାନ୍ଧି, ଅଜା ନାତି କାନ୍ଧି କାନ୍ଧି ଆଦି ହାଟକୁ ନେଇଯିବାକୁ ଚେଷ୍ଟା କଲେ। ଆଉ ଅର୍ଥାତ୍ ଏ ସଂସାରରେ ଆପଣ ଯାହା କରନ୍ତୁ, ଲୋକେ କିଛି କହିବେ। କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯାହା କରୁଛନ୍ତି ଠିକ କରୁଛନ୍ତି ତ? ଥରେ ମନ ବିବେକ, ମନ କହୁଛି ଏହା କରିବା, ବିବେକ ହୁଏତ ପ୍ରତିବାଦ କରୁଛି କିମ୍ବା ଅନୁମୋଦନ କରୁଛି। ବିବେକ ହେଉଛି ଶ୍ରେଷ୍ଠ ନିର୍ଦ୍ଦେଶକ, ତାହା ନିର୍ଦ୍ଦେଶ କାମ କରନ୍ତୁ। ତେଣୁ ସେ ବିଷୟରେ ଚିନ୍ତା କରିବାର ନାହିଁ। ତେଣୁ ଆପଣ ଯାହା ନିଷ୍ପତ୍ତି ନେଉଛନ୍ତି, ଭଲ ଭାବେ ଚିନ୍ତା କରନ୍ତୁ, ତାପରେ ନିଷ୍ପତ୍ତି ନିଅନ୍ତୁ। କେଉଁଟା ସଂସାର ଛୋଟ କାମ ନୁହେଁ, କେଉଁଟା ବଡ଼ କାମ ନୁହେଁ। ଯାହାକୁ ଅତି ତୁଚ୍ଛ ମଣୁଛନ୍ତି ଲୋକ, ହେ ଆମେ ଏ କାମ କରିବା ନା, ଦିନ ଆସିବ ସେଇ ହୁଏତ ଆପଣଙ୍କ ସମାଜରେ ପ୍ରତିଷ୍ଠା ଆଣିଦେବ। ତେଣୁ ଆଜି ଏତିକି। କିନ୍ତୁ ଏସବୁରେ ଆପଣ ଶୁଣିଲା ପରେ ଆପଣ ମନକୁ ଆସିବ, ଏଇଟା କେଉଁ ନୂଆ କଥା ଗୋଟେ କହିଲା? ସଂସାର ଏ କଥା କିଏ ନ ଜାଣିଛି? ହେ, ଯେତିକି ଅଧିକା କଥା ଗୁଡ଼ା।